ଜଗନ୍ନାଥ ସଂସ୍କୃତି ଆଉ ନାରୀ ପରମ୍ପରା ନିଶ୍ଚିନ୍ତ ଭାବେ କହିବା, ନାରୀ ସଶକ୍ତିକରଣ କଥା କହିବା, ଯେତେବେଳେ ଯେବେଠୁ ଜଗନ୍ନାଥ ସଂସ୍କୃତିର ଆରମ୍ଭ ହୋଇଛି ସେହି ସମୟରେ ନାରୀ ସଶକ୍ତିକରଣ ମଧ୍ୟ ଆରମ୍ଭ ହୋଇଛି। ତେବେ ଆମେ ବିସ୍ତୃତ ଭାବେ ଆଲୋଚନା କରିବା, ଆମ ସହିତ ତମାମ ମହିଳାମାନେ ଅଛନ୍ତି। ତେବେ ଏହି ଅଞ୍ଚଳର ଯେଉଁ ମହିଳାମାନେ ଅଛନ୍ତି, କେନ୍ଦ୍ରାପଡ଼ା ଜିଲ୍ଲାର କୁସୁନପୁର ଗାଁରେ ଆମେ ଅଛୁ, ତେବେ ତମାମ ମହିଳାମାନଙ୍କ ସହିତ ସିଧାସଳଖ କଥା ହେବା। ତ ନାରୀ ସଶକ୍ତିକରଣ ଏବଂ ମହିଳା ଯେଉଁ ପ୍ରକାର ରହିଛନ୍ତି, ଯେତେବେଳେ କହିବା ଜଗନ୍ନାଥ ଆଉ ମହାଲକ୍ଷ୍ମୀଙ୍କର ଯେତେବେଳେ ଭଲ ପାଇବା ଥିଲା, ଯେଉଁ ଜାଗ୍ରତ ଥିଲା, ସେମାନଙ୍କର ଯେଉଁ ଆଚାର ଉଚ୍ଚାରଣ ଥିଲା, ଯେଉଁ ସଦ୍ଭାବନା ଥିଲା, ଏ ନେଇ କ'ଣ ଆପଣ ଭାବୁଛନ୍ତି? ଜୟ ଜଗନ୍ନାଥ। ଜଗନ୍ନାଥ ସଂସ୍କୃତିରୁ ହିଁ ନାରୀ ସଶକ୍ତିକରଣ ଆରମ୍ଭ ହୋଇଛି। ଜଗନ୍ନାଥ ଯେତେବେଳେ 9 ଦିନ ପାଇଁ ରଥଯାତ୍ରାରେ ଯାଇଥିଲେ, ଶ୍ରୀଗୁଣ୍ଡିଚା ମନ୍ଦିର, ଭାଇ ଭଉଣୀ 3 ଜଣ ଯାଇଥିଲେ, ଲକ୍ଷ୍ମୀ ମାଆଙ୍କୁ ମନ୍ଦିରରେ ଛାଡ଼ି ଯାଇଥିଲେ। ସେଇଟା ଟିକେ ଲକ୍ଷ୍ମୀ ମାଆଙ୍କୁ ବହୁତ କଷ୍ଟ ହୋଇଥିଲା, ଜଗନ୍ନାଥଙ୍କୁ ବି ବହୁତ କଷ୍ଟ ହୋଇଥିଲା। ଯେହେତୁ ବଳଭଦ୍ର ତାଙ୍କ ଦେଢ଼ୁସୁର ତାଙ୍କ ସହିତ ଯାଉଥିଲେ, ସେ ଲକ୍ଷ୍ମୀ ମାଆଙ୍କୁ ନେଇନଥିଲେ। ସେଥିପାଇଁ ଲକ୍ଷ୍ମୀ ମାଆ ରାଗିକି ହେରା ପଞ୍ଚମୀ ଦିନ ଜଗନ୍ନାଥଙ୍କୁ ଦେଖିବା ପାଇଁ ଶ୍ରୀଗୁଣ୍ଡିଚା ମନ୍ଦିର ଯାଇଥିଲେ। ସେ ରାଗିକି ତାଙ୍କର ରଥରୁ ଖଣ୍ଡେ କାଠ ଭାଙ୍ଗି ଦେଇଥିଲେ, ଯେଉଁଥିପାଇଁ କି ଜଗନ୍ନାଥ ତାଙ୍କର ମନ ଖୁସି କରିବା ପାଇଁ ରସଗୋଲା ଭୋଗ, କେବଳ ସେଇ ହେରା ପଞ୍ଚମୀ ଦିନ ହିଁ ରସଗୋଲା ଭୋଗ ଶ୍ରୀମନ୍ଦିରରେ ହୋଇଥାଏ। ସେଇ ଯେଉଁ ଭଲ ପାଇବା, ସେଇ ଯେଉଁ ଆତ୍ମୀୟତା ଜଗନ୍ନାଥ ଆଉ ଲକ୍ଷ୍ମୀଙ୍କ ଭିତରେ ଥିଲା, ଆଜିକା ସମାଜରେ ସେ ଜିନିଷଟା ନାହିଁ। ଯେଉଁଥିପାଇଁ କି ବହୁତ ଘରେ ଫ୍ୟାମିଲି ପ୍ରୋବ୍ଲେମ୍ ହେଉଛି, ସ୍ୱାମୀ ସ୍ତ୍ରୀଙ୍କ ସହିତ ସ୍ତ୍ରୀର ପଡ଼ୁନି, ସ୍ୱାମୀର ପଡ଼ୁନି। ଆଜିକା ଡେଟ୍ରେ କହିବାକୁ ଗଲେ ସେଇ ଜଗନ୍ନାଥଙ୍କ ସଂସ୍କୃତିକୁ ଆମେ ଆଧାର କରିକି ସେଇ ଭଲ ପାଇବାକୁ ନେଇକି ଆମେ ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କଟା ଭଲ ହେବା ପାଇଁ ଓ ସମାଜକୁ ଜଣାଇ ଦେବା ପାଇଁ ଯେ ଜଗନ୍ନାଥ ଯେମିତି ଲକ୍ଷ୍ମୀଙ୍କୁ ପ୍ରାଧାନ୍ୟ ଦେଉଥିଲେ, ସେମିତି ଆଜି ପୁରୁଷ ସମାଜ ଲକ୍ଷ୍ମୀଙ୍କ ପରି ସବୁ ସ୍ତ୍ରୀମାନଙ୍କୁ, ସବୁ ଝିଅ ବୋହୂମାନଙ୍କୁ ସମ୍ମାନ ଦିଅନ୍ତୁ ଏବଂ ଗୋଟେ ସୁସ୍ଥ ସମାଜ ଗଠନ କରନ୍ତୁ। କ'ଣ କହିବେ ଆଜ୍ଞା? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ କହିବାକୁ ଏତିକି ଚାହେଁ ଯେ ଆଜିର ସମାଜରେ ଯେମିତି ପିଲାମାନେ ଉଦ୍ଧତା ହେଉଛନ୍ତି, ସେମାନଙ୍କୁ ଟିକେ ଠାକୁର ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ଜ୍ଞାନ ଦିଅନ୍ତୁ, ସେମାନେ କେମିତି ନାରୀମାନଙ୍କୁ ସମ୍ମାନ ଦିଅନ୍ତୁ, ଝିଅ ବୋହୂମାନେ ରାସ୍ତାଘାଟରେ ଯେମିତି ଭଲରେ ଚଳିବେ ସେମାନଙ୍କୁ ସମ୍ମାନ ଦିଅନ୍ତୁ। ଜଗନ୍ନାଥ ପରି ସେ ସଦାସର୍ବଦା ନାରୀମାନଙ୍କୁ ଭଲ ପାଆନ୍ତୁ ଆଉ ଉଜ୍ଜଳ ହେଉ, ଏ ଦୁନିଆଟା କେମିତି ସାରାଟା ଭଲରେ ଚାଲୁ, ହସଖୁସିରେ ଦୁନିଆରେ ଚାଲିଲେ ଆମେ ଦିନେ ନା ଦିନେ ଉଜ୍ଜଳ ହେବା, ଉଜ୍ଜଳ ଆଲୋକରେ ଆଲୋକିତ ହିଁ ଚଳିବା। ମୋର ଏତିକି ଏତିକି ଅନୁରୋଧ ଆଜିର ସମାଜ ପାଇଁ, ଆଜିର ଏଇ ନାରୀମାନଙ୍କ ପ୍ରତି କେମିତି ଘୃଣାଭାବ ନ କରନ୍ତୁ କି ଅସଦାଚରଣ ନ କରନ୍ତୁ। ସେଥିପାଇଁ ମୁଁ ସମସ୍ତଙ୍କ ନିକଟରେ ପ୍ରାର୍ଥନା କରୁଛି, ସମସ୍ତଙ୍କୁ ଠାକୁର ସଦ୍ବୁଦ୍ଧି ସଦ୍ଜ୍ଞାନ ସତ୍ପଥରେ ନିଅନ୍ତୁ। ତ ନିଶ୍ଚିନ୍ତ ଭାବରେ ଆପଣ ଶୁଣୁଥିଲେ ତମାମ ଯେଉଁ ଦେଉଥିଲେ ପ୍ରତିକ୍ରିୟା ଥିଲା ନାରୀମାନଙ୍କର। ତେବେ ସିଧାସଳଖ ଆମେ କହିବା, ଜଗନ୍ନାଥ ଆଉ ମହାଲକ୍ଷ୍ମୀଙ୍କର ଯେଉଁ ରହିଛି ଭଲ ପାଇବା, ଯେଉଁ ରହିଛି ବାର୍ତ୍ତା ରହିଛି, ସାଧାରଣ ସମାଜକୁ, ନାରୀ ସମାଜକୁ ନିଶ୍ଚିନ୍ତ ଭାବେ ଗୋଟିଏ ଉଜ୍ଜୀବିତ କରିଥିବା ବେଳେ ଅନେକ ସମୟରେ ନାରୀମାନେ ମଧ୍ୟ ନିର୍ଯାତିତ ହେଉଛନ୍ତି ଅନେକ। ତେବେ ସିଧାସଳଖ ଆଉ ଜଣେ ମହିଳା ମଧ୍ୟ ଆମ ସହିତ ଯୋଡ଼ିଛନ୍ତି, ତାଙ୍କୁ ପ୍ରତିକ୍ରିୟା ନେବା, କ'ଣ କହିବେ? ବର୍ତ୍ତମାନ ଯେଉଁ ମହାପ୍ରଭୁ ଏବଂ ଲକ୍ଷ୍ମୀ ମାଆଙ୍କ ମଧ୍ୟରେ ଯେଉଁ ସମ୍ପର୍କ, ବର୍ତ୍ତମାନ ଯେଉଁ ନାରୀ ସଶକ୍ତିକରଣ ଉପରେ ଯେଉଁ ଉଜ୍ଜୀବିତ, ଆପଣ କ'ଣ କହିବେ? ଜୟ ଜଗନ୍ନାଥ। ଏବେ ଆମେ କହିବାକୁ ଚାହୁଁଛୁ ଯେ ମାନେ ଜଗନ୍ନାଥଙ୍କ ଆଶୀର୍ବାଦରୁ ପିଲାମାନେ ସବୁ ଟିକେ ମାନେ ବଦଳି ଯାଆନ୍ତୁ କି ଭଲ ବାଟରେ ରୁହନ୍ତୁ, କି ଯେତେବେଳେ ଜଗନ୍ନାଥ ଲକ୍ଷ୍ମୀଙ୍କୁ ଯେମିତି ଭଲ ପାଉଥିଲେ କି ନାରୀମାନଙ୍କୁ ଯେମିତି ସେତେବେଳେ ଥିଲା, ଏବେ ସେସବୁ ନାହିଁ। ଆଉ ଯଦି ସେମିତି କିଛି ହୁଅନ୍ତା ତାହେଲେ ଦେଶ ବହୁତ କିଛି ଆଗକୁ ଯାଆନ୍ତା, ବି ସୁଧୁରି ଯାଆନ୍ତା। ତ ଆପଣ କ'ଣ ଭାବୁଛନ୍ତି ବର୍ତ୍ତମାନ ଜଗନ୍ନାଥ ଆଉ ଲକ୍ଷ୍ମୀ ମାଆଙ୍କ ଭିତରେ ଯେଉଁ ଭଲ ପାଇବା ଥିଲା ଏବେ ନାହିଁ? ଏବେ ନାହିଁ, ସେସବୁ ନାହିଁ, ନଥିବାରୁ ଏସବୁ ଅସୁବିଧା ହେଉଛି। ଯଦି ସେତିକି ହୁଅନ୍ତା ତାହେଲେ ଅସୁବିଧା ହୁଅନ୍ତାନି। ତ ନିଶ୍ଚିନ୍ତ ଭାବରେ ଏବେ ଭଲ ପାଇବା କମିଯାଉଛି ବୋଲି ସିଧାସଳଖ ଜଣେ ମହିଳା ତାଙ୍କ ପ୍ରତିକ୍ରିୟାରେ କହୁଥିଲେ। ତେବେ ଆମେ ଶେଷ ପ୍ରତିକ୍ରିୟା ନେବା, କ'ଣ କହିବେ ମ୍ୟାଡ଼ାମ? ବର୍ତ୍ତମାନ ଯେଉଁ ସମାଜରେ ଯେଉଁ ମହିଳାମାନେ ଯେଉଁକୁ ନେଇକରି ଯେଉଁ ପ୍ରକାର ବାର୍ତ୍ତା ଆସୁଛି, ବର୍ତ୍ତମାନ ଯେଉଁ ଜଗନ୍ନାଥ ମହାପ୍ରଭୁ ଯେଉଁ କହୁଥିଲେ ମାନସ ଭଞ୍ଜନ କଥା କହୁଥିଲେ, ରସଗୋଲା ଭୋଗ ଖୁଆଇକରି ଲକ୍ଷ୍ମୀଙ୍କୁ ଯେଉଁ ଆପ୍ରାୟିତ କରୁଥିଲେ, ବର୍ତ୍ତମାନ ସମାଜରେ କ'ଣ ସେଟା ଚାଲିଛି? ବର୍ତ୍ତମାନ ସମାଜରେ ସେଇ ଜିନିଷଟା ନାହିଁ, ଯେଉଁଟାକି ସେଇ ଜିନିଷଟା ଥିଲେ ଏତେ ଅସୁବିଧା ହୁଅନ୍ତାନି। ଦେଖନ୍ତୁ, ପ୍ରତି ଘରେ ସ୍ୱାମୀ ସ୍ତ୍ରୀକି ନେଇକି ଝଗଡ଼ା, ନା ସ୍ୱାମୀ ବୁଝୁଛି ସ୍ତ୍ରୀକି, ନା ସ୍ତ୍ରୀ ବୁଝୁଛି ସ୍ୱାମୀକି। କିନ୍ତୁ ଜଗନ୍ନାଥଙ୍କ କ୍ଷେତ୍ରରେ କ'ଣ ହେଉଥିଲା, ନା ଜଗନ୍ନାଥ ଏଡ଼େ ବଡ଼ ଦେଶର ରାଜା, ଜଗତର ରାଜା, କିନ୍ତୁ ସେ ଲକ୍ଷ୍ମୀଙ୍କୁ ପ୍ରାଧାନ୍ୟ ଦେଉଥିଲେ, ତାଙ୍କ କଥା ଶୁଣୁଥିଲେ। ସେ କ'ଣ କରୁଥିଲେ, ସେ ଲକ୍ଷ୍ମୀ ଯେତେବେଳେ ଚଣ୍ଡାଳୁଣୀ ଘରକୁ ଯାଇଥିଲେ, ସେତେବେଳେ ବି କିଛି ଦିନ ପାଇଁ ତାଙ୍କ ବଡ଼ ଭାଇଙ୍କ କଥାରେ ପଡ଼ି ଜଗନ୍ନାଥ ଭୁଲ ବୁଝିଥିଲେ ଆଉ ଲକ୍ଷ୍ମୀଙ୍କୁ ଛାଡ଼ି ଦେଇଥିଲେ, ଯେଉଁ ସମୟରେ କି ସେ ବହୁତ ଅସୁବିଧାରେ ପଡ଼ିଥିଲେ। ସେଇ ଶିକ୍ଷାରୁ, ଜଗନ୍ନାଥ ସଂସ୍କୃତି ଶିକ୍ଷାରୁ ଏବେ ପୁରୁଷ ସମାଜ
କିଛି ଶିଖିବା ଦରକାର ଯେ ନାରୀମାନେ ତ ଘରର ଲକ୍ଷ୍ମୀ, ତାଙ୍କୁ ଆମେ ଠିକ୍ ସମ୍ମାନ ଦେବା ଦରକାର। ତ ନିଶ୍ଚିତ ଭାବରେ କହିବା ଯେଉଁ ନାରୀମାନେ ପ୍ରତ୍ୟେକ ଘରର ଲକ୍ଷ୍ମୀ ମା ଭଳି ସଦୃଶ, ସେମାନଙ୍କୁ ସମ୍ମାନ ଦେବାର ଆବଶ୍ୟକତା ରହିଛି। ତେବେ ପ୍ରଭୁ ଜଗନ୍ନାଥ ଯେତେବେଳେ ଲକ୍ଷ୍ମୀ ମାଆଙ୍କୁ ସମ୍ମାନ ଦେଉଥିଲେ, ତେବେ ପୁରୁଷ ସମାଜ ମଧ୍ୟ ନାରୀମାନଙ୍କୁ ସମାନ ସହଯୋଗ କରିବାର ଅଛି, ସମ୍ମାନ ଦେବାର ସୁବିଧା ଯେଉଁ ରହିଛି ନିଶ୍ଚିତ ଭାବେ ସମ୍ମାନ ଦେବାର ଆବଶ୍ୟକତା ରହିଛି। କେନ୍ଦ୍ରାପଡ଼ାରୁ ପ୍ରଭାତ ଲେଙ୍କା, ଦର୍ଗ ଷ୍ଟଡି।